ସୁନ୍ଦରଗଡ଼ ଜିଲ୍ଲା ହିମକିରି ବ୍ଲକ ଅନ୍ତର୍ଗତ ଜାମକାନିଠାରେ ଥିବା ବେଦାନ୍ତ କୋଇଲା ଖଣି ସମ୍ମୁଖରେ ବିସ୍ଥାପିତମାନଙ୍କ ସାତ ଦଫା ଦାବି ନେଇ ଆଜି ସମସ୍ତ ବିସ୍ଥାପିତମାନେ ଧାରାରେ ବସିଥିଲେ। ସେମାନଙ୍କ ଦାବିକୁ କମ୍ପାନୀ ପୂରଣ କରୁନଥିବାରୁ ବିସ୍ଥାପିତ ଗ୍ରାମ୍ୟ କମିଟି କର୍ମଚାରୀ ଏବଂ ଗ୍ରାମବାସୀଙ୍କ ତରଫରୁ ସାତ ଦଫା ଦାବି ନେଇ ଆଜି ଆନ୍ଦୋଳନରେ ବସିଥିଲେ। 18 ବର୍ଷରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନଙ୍କୁ କମ୍ପାନୀରେ ସିଧାସଳଖ ନିଯୁକ୍ତି, ଘରବାଡ଼ି ବାବଦକୁ ଟଙ୍କା କିମ୍ବା ନିଯୁକ୍ତି, ଭୂମିହୀନ ଏବଂ ବିସ୍ଥାପିତମାନଙ୍କୁ ଚିହ୍ନଟ କରି ଯଥାଶୀଘ୍ର କ୍ଷତିପୂରଣ ଦାବି କରିବା, ଜାମକାନି ଓ ଗିରିସୀମା ବିସ୍ଥାପିତଙ୍କୁ ଥଇଥାନ ନ କରିବା ପର୍ଯ୍ୟନ୍ତ ଖଣି ଖନନ ଏବଂ ପରିବହନ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ଦାବି ରଖି ଆଜି ଗ୍ରାମର ଶହ ଶହ ମହିଳା ପୁରୁଷ ରାସ୍ତାରେ ଶୋଇଯାଇଥିଲେ। ପରେ ପୋଲିସ ପ୍ରଶାସନ ଘଟଣାସ୍ଥଳକୁ ଯାଇ ଲୋକଙ୍କୁ ବୁଝା ସୁଝା କରି ରାସ୍ତାରେ ଶୋଇ ରହିଥିବା ଲୋକଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲେ। ଖବର ଲେଖା ହେବା ପର୍ଯ୍ୟନ୍ତ ଆନ୍ଦୋଳନକାରୀମାନେ ତାଙ୍କ ଜିଦ୍ରେ ଅଟଳ ରହିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ଡୁମାଣି ଟିଭି।